ଓଡ଼ିଶାରେ ଅଳ୍ପ କ୍ଷତି କଲା ମନ୍ଥା, ପ୍ରଭାବିତ 358 ଗାଁ, 11 ସହର। ଆଜିଠୁ କ୍ଷୟକ୍ଷତି ଆକଳନ ଆରମ୍ଭ। 56 ବ୍ଲକରେ 50ରୁ 100 ମିଲିମିଟର ବର୍ଷା। ରିପୋର୍ଟ ଆସିବା ପରେ କ୍ଷୟପୂରଣ। ଭୁବନେଶ୍ୱର ବାତ୍ୟା ମନ୍ଥା ପ୍ରଭାବରେ ରାଜ୍ୟରେ କିଛି ବଡ଼ କ୍ଷୟକ୍ଷତି ହୋଇନି। ତଥାପି କିଛି ସ୍ଥାନରେ ଏହାର ପ୍ରଭାବ ପଡ଼ିଛି। ପବନ କମ୍ ରହିଥିଲେ ବି ଭୀଷଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ପ୍ରଭାବିତ ହୋଇଛି। 33ଟି ବ୍ଲକର ପ୍ରାୟ 358ଟି ଗାଁ ପ୍ରଭାବିତ ହୋଇଥିବା ସରକାରଙ୍କ ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଗୁରୁବାରଠାରୁ ପ୍ରକୃତ କ୍ଷୟକ୍ଷତି ଆକଳନ ଆରମ୍ଭ ହେବ। ରିପୋର୍ଟ ମିଳିବା ମାତ୍ରେ ତତ୍କାଳ କ୍ଷତିପୂରଣ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରେଭେନ୍ସାରେ ପୁଣି ଝାଡ଼ାବାନ୍ତି। ଏସ୍ସିବିରୁ ଚିକିତ୍ସିତ ହୋଇ ଫେରିଲେ 15 ଛାତ୍ର। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ପୁଣି ଝାଡ଼ାବାନ୍ତି ବ୍ୟାପିଛି। ଗତକାଲି ରାତିରେ ପରିସରସ୍ଥ ଇଷ୍ଟ ହଷ୍ଟେଲର କେତେକ ଛାତ୍ର ପତଳା ଝାଡ଼ା ସହ ବାନ୍ତି ରୋଗରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ଅନ୍ତେବାସୀଙ୍କ ମଧ୍ୟରୁ 15 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପଡ଼ିଥିବାରୁ ସହପାଠୀମାନେ ସେମାନଙ୍କୁ ନେଇ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲେ। ଅସୁସ୍ଥ ଛାତ୍ରମାନେ ଆଶୁ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେବା ପରେ ସ୍ୱାଭାବିକ ଅବସ୍ଥା ଫେରିଛନ୍ତି। ସାମାନ୍ୟ ସୁସ୍ଥ ହେବା ପରେ ସମସ୍ତ 15 ଜଣ ଛାତ୍ର ଏସ୍ସିବିରୁ ଡିସ୍ଚାର୍ଜ ହୋଇ ହଷ୍ଟେଲକୁ ଫେରିଛନ୍ତି। ଅନ୍ୟପକ୍ଷରେ ପୁଣି ଥରେ ରେଭେନ୍ସାରେ ଝାଡ଼ାବାନ୍ତି ବ୍ୟାପକ ଖବର ପାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ମେଡିକାଲ ଟିମ୍ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ନିଶା ମାଫିଆଙ୍କ ଉପରେ ଏୟାର ଷ୍ଟ୍ରାଇକ୍। ହେଲିକପ୍ଟରରୁ ହମଲା କଲା ରିଓ ପୁଲିସ। 132 ମୃତ। ଜବାବରେ ରେଡ୍ କମାଣ୍ଡର ଡ୍ରୋନ୍ ଆକ୍ରମଣ। ରିଓ ଡି ଜେନେରାଲ ପାଲଟିଲା ୱାର୍ ଜୋନ୍। ଚିନ୍ତା ପ୍ରକଟ କଲା ଜାତିସଂଘ। ରିଓ ଡି ଜେନେରାଲ ବ୍ରାଜିଲ ରିଓ ଡି ଜେନେରାଲରେ ପୋଲିସ ପକ୍ଷରୁ ନିଶା ମାଫିଆଙ୍କ ଉପରେ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଶା ମାଫିଆଙ୍କର ସବୁଠୁ ବଡ଼ ସଂଗଠନ ରେଡ୍ କମାଣ୍ଡର ବିଭିନ୍ନ ଆଡ୍ଡା ଉପରେ ହେଲିକପ୍ଟର ଦ୍ୱାରା ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହି ଅପରେସନରେ ପ୍ରାୟ 2500 ପୋଲିସ ସାମିଲ ହୋଇଥିଲେ। ନିଶା କାରବାରରେ ଲିପ୍ତ ଥିବା ଅପରାଧୀଙ୍କୁ ଖୋଜି ଖୋଜି ଟାର୍ଗେଟ କରାଯାଇଥିଲା। ଏହି ସମୟରେ ମୁହାଁମୁହିଁ ସଂଘର୍ଷ ଘଟି 132 ଜଣଙ୍କ ଜୀବନ ଯାଇଛି। ମୃତଙ୍କ ମଧ୍ୟରେ 4 ପୋଲିସ ଅଛନ୍ତି। ପରବର୍ତ୍ତୀ ଖବର, ଘାତକ ହେଉଛି ତାପମାତ୍ରା ବୃଦ୍ଧି। ମିନିଟକୁ ଯାଉଛି ଗୋଟିଏ ଜୀବନ। 1990 ପରଠାରୁ ମୃତ୍ୟୁ ସଂଖ୍ୟା 33% ବଢ଼ିଛି। 2012ରୁ 2021ରେ 5,50,000 ଜଣଙ୍କ ମୃତ୍ୟୁ। ବଢ଼ୁଛି ସଂକ୍ରାମକ ରୋଗ ବିପଦ। ଡେଙ୍ଗୁ ମଶା ବଂଶ ବୃଦ୍ଧି। ଭାରତରେ 2022ରେ 17 ଲକ୍ଷଙ୍କ ଜୀବନ ନେଇଛି ପ୍ରଦୂଷଣ। ଜଳବାୟୁ ପରିବର୍ତ୍ତନ ବିଶ୍ୱ ତାପମାତ୍ରା ବୃଦ୍ଧି ଦିନକୁ ଦିନ ଘାତକ ହେବାରେ ଲାଗିଛି। କେବଳ ତାପମାତ୍ରା ବୃଦ୍ଧିଜନିତ ମୃତ୍ୟୁ 1990 ଦଶକ ପରଠାରୁ 23% ବଢ଼ିଛି। 2012ରୁ 2021 ଭିତରେ ପ୍ରତିବର୍ଷ ଅତ୍ୟଧିକ ଗରମ ଯୋଗୁଁ ପ୍ରାୟ 5,50,000 ଲୋକଙ୍କ ମୃତ୍ୟୁ ଘଟିଛି। ଅର୍ଥାତ୍ ପ୍ରାୟ ପ୍ରତି ମିନିଟରେ ଜଣଙ୍କ ଜୀବନ ଯାଇଛି। ସ୍ୱାସ୍ଥ୍ୟ ଏବଂ ଜଳବାୟୁ ପରିବର୍ତ୍ତନ ଉପରେ ଲାନ୍ସେଟ୍ ସଦ୍ୟ ଜାରି ରଖିଥିବା ରିପୋର୍ଟରେ ଏହା ଦର୍ଶାଯାଇଛି।